ଈଶ୍ୱରଙ୍କ ଆଶୀର୍ବାଦ। ଥରେ ଜଣେ ସାଧୁ କୌଣସି ଏକ ସ୍ଥାନକୁ ଯାଉଥିବା ବେଳେ କେଉଁଠାରେ ଏକ ପଥର ତୀର ବେଗରେ ଆସି ତାଙ୍କ ଗୋଡ଼ରେ ବାଜିଲା। ସାଧୁଙ୍କ ଗୋଡ଼ରେ ବାଜିବାରୁ ଗଭୀର କ୍ଷତ ସୃଷ୍ଟି କଲା ଏବଂ ଧାର ଧାର ରକ୍ତ ବୋହିଲା। ସାଧୁଙ୍କୁ ବହୁତ କଷ୍ଟ ହେଲା। ଏହି ପଥରଟି ଗୋଟିଏ ଲୋକ ଗଛରୁ ଫଳ ଝଡ଼ାଇବା ଲାଗି ପଥର ମାରିଥିଲା, ଯାହାଫଳରେ ଏଭଳି ଘଟଣା ଘଟିଲା। ସେ ଯାହା ହେଉ ସାଧୁ କଷ୍ଟ ଅନୁଭବ କରୁଥିଲେ ମଧ୍ୟ ତତ୍କ୍ଷଣାତ୍ ଆଣ୍ଠୁ ମାଡ଼ି ହୋଇ ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରି ପ୍ରାର୍ଥନା କରିବାକୁ ଲାଗିଲେ। ପଥର ମାରିଥିବା ଲୋକଟି ଏହା ଦେଖୁଥିଲା ଦୂରରୁ ଥାଇ। ସାଧୁ ଆଣ୍ଠୁ ମାଡ଼ି ପ୍ରାର୍ଥନା କରୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇ ସାଧୁଙ୍କ ପାଖକୁ ଆସି ପଚାରିଲା, ପଥର ବାଜି ଆପଣ ଆହତ ହେଲେ ଅଥଚ ଭଗବାନଙ୍କୁ କୃତଜ୍ଞତା ଜଣାଉଛ, ଏହାର କାରଣ କ'ଣ? ଆପଣ ରାଗିବା ବଦଳରେ ଆପଣ ଧନ୍ୟବାଦ ଦେଉଛନ୍ତି। ଏହା ଶୁଣି ସାଧୁ ଜଣକ କେବଳ ଟିକିଏ ହସିଲେ ଏବଂ କହିଲେ, ଏହା ମୁଣ୍ଡରେ ବି ବାଜି ପାରିଥାନ୍ତା। ଏହି କଥାଟି କହିସାରି ସାଧୁ ଜଣକ ତାଙ୍କ ଅନୁଗାମୀମାନଙ୍କୁ କହିଲେ, ଆମମାନଙ୍କ ଜୀବନରେ ଅନେକ କିଛି ଦୁଃଖ, କଷ୍ଟ, ରାଗ, ଅଭିମାନ, ଛଳନା, ଈର୍ଷା, ହସ, କାନ୍ଦ, ଧନଦୌଲତ ଇତ୍ୟାଦି ପାଉଛେ। ହେଲେ ଆମ ହସ ବା ସୁଖକୁ ବା ଧନଦୌଲତକୁ ଗ୍ରହଣ କରୁଛେ, ଅନ୍ୟ ସବୁକୁ ଆମେ ଦୂରେଇ ଦେଉଛେ। ସେଥିପାଇଁ ଆମେ ଅନ୍ୟଗୁଡ଼ିକ ଆମ ଜୀବନରେ ବହୁତ ଅଶାନ୍ତି ସୃଷ୍ଟି କରୁଛେ, ଭୟ ମଧ୍ୟ ସୃଷ୍ଟି କରୁଛେ। ଆମମାନଙ୍କ ଜୀବନରେ ଆମେମାନେ ଭାବୁଛେ ଈଶ୍ୱର ନାହାନ୍ତି କି ଈଶ୍ୱରଙ୍କ ଆଶୀର୍ବାଦ ନାହିଁ ଆମମାନଙ୍କ ସହିତ, ଯାହାଫଳରେ ମନରେ ଅଶାନ୍ତି ସୃଷ୍ଟି କରି ଚାଲୁଛି ଏବଂ ଚିନ୍ତା ବଢ଼ାଇ ଚାଲୁଛି। ଯେପରି କୁହାଯାଏ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ସେହିପରି ଶେଷରେ ସମସ୍ତ ସୁଖ ସୁବିଧା, ଧନଦୌଲତ ହରାଉଛେ। ଯଦି ଆମମାନଙ୍କ ଜୀବନରେ ଯାହା କିଛି ପାଉଛେ, ଦୁଃଖ, କଷ୍ଟ, ଯନ୍ତ୍ରଣା, ଈର୍ଷା, ରାଗ, ଅଭିମାନ, ହସକାନ୍ଦ, ଧନଦୌଲତ ଏହିପରି ଅନେକ କିଛି, ତାହାକୁ ଈଶ୍ୱରଙ୍କ ପ୍ରସାଦ ଭାବେ ଗ୍ରହଣ କରିପାରିଲେ ମନରୁ ଭୟ ଦୂର ହେବା ସହିତ ଆମେ ଅଦ୍ଭୁତ ଶାନ୍ତି ଲାଭ କରିପାରିବା। କାରଣ ଆମ ଜୀବନରେ ଯେକୌଣସି ଦୁର୍ଭାଗ୍ୟ ଘଟିଲେ ବି ଏହାଠାରୁ ଅଧିକ ଦୁର୍ଭାଗ୍ୟ ଯେ ଘଟିପାରନ୍ତା, ତାହା ଆମେମାନେ ସମସ୍ତେ ହୃଦବୋଧ କରିଥାଉ ବା ଜାଣିଥାଉ ମଧ୍ୟ। ସେହି ଦୃଷ୍ଟିରୁ ଯାହା ମିଳିଲା ତାହା ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଭାବିନେଲେ ମନରେ ଏକ ପ୍ରତ୍ୟୟ ମଧ୍ୟ ସୃଷ୍ଟି ହୋଇଥାଏ ଯେ ଈଶ୍ୱରଙ୍କ ଦୃଷ୍ଟି ଆମ ଉପରେ ସର୍ବଦା ରହିଛି। ଆପଣଙ୍କୁ ଏହା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆହୁରି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।